ଗ୍ରାମ ପୁନର୍ଗଠନ ଟ୍ରଷ୍ଟର ଅଭିନବ ପ୍ରୟାସ। ଶିଶୁମାନଙ୍କ ମୁହଁରେ ହସ ଫୁଟାଇବା ପାଇଁ ଏକାଠି ହେଲେ ବିଶିଷ୍ଟ ଓ ଅବସରପ୍ରାପ୍ତ କର୍ମଚାରୀ। ମଜୁରିଆ ଶ୍ରେଣୀର ଲୋକଙ୍କ ପିଲାଙ୍କୁ ଦେଲେ ମାଗଣାରେ ଶିକ୍ଷା। ମାଗଣାରେ ଶିକ୍ଷା ପାଇ ବେଶ ଖୁସି ଛାତ୍ରଛାତ୍ରୀ। ନର୍କୋ ଇଟାଭାଟିର ତାତିରୁ ଜ୍ଞାନର ଶୀତଳତା, ହାତରେ ବହି କଲମ ଆଉ ତା ସାଙ୍ଗକୁ ଡକାଯାଉଛି ବର୍ଣ୍ଣବୋଧ ଓ ପଣିକିଆ। ଏହା କୌଣସି ସାଧାରଣ ବିଦ୍ୟାଳୟ ନୁହଁ, ବରଂ ଇଟାଭାଟିରେ ତିଆରି ହୋଇଥିବା ଗାନ୍ଧୀ ପାଠଶାଳା। ବାଲେଶ୍ୱର ସହରର ଉପକଣ୍ଠ ନହରପାଟଣା ନିକଟରେ ଗଢ଼ି ଉଠିଥିବା ଏହି ଇଟାଭାଟି ଅଞ୍ଚଳରେ ଦିନ ମଜୁରିଆ ଭାବେ କାମ କରନ୍ତି 100ରୁ ଉର୍ଦ୍ଧ ପରିବାର। ଆଉ ସେମାନଙ୍କ ଦୁନିଆ କହିଲେ ଏହି ଇଟାଭାଟିର ଧୂଳି ଧୂସର ପରିସର। ଆଉ ପିଲାଙ୍କ ଭବିଷ୍ୟତ ବି ଏହି ନର୍କ ଭିତରେ ଆବଦ୍ଧ। ଶିକ୍ଷା କ'ଣ କେବେ ଜାଣିନଥିଲେ ଏମାନେ। ଆଉ ସ୍କୁଲ ଯିବାକୁ ହେଲେ ରାଜପଥ ଡେଇଁ ଆର ଗାଁକୁ ଯିବାକୁ ପଡ଼ିବ। ଆଉ ଏ ରାକ୍ଷସ ରାଜପଥକୁ କିଏ ବାଡ଼େଇବ, ସେ ପାଇଁ ପିଢ଼ି ପିଢ଼ି ଧରି ଏଠି କେହି ବି ଅକ୍ଷର ଚିହ୍ନି ନଥିଲେ। ହେଲେ ଏହି ଅବହେଳିତ ଜାଗା ଉପରେ ଦୃଷ୍ଟି ପଡ଼ିଥିଲା ଗାନ୍ଧୀବାଦୀଙ୍କର। ଆଉ କୁନି କୁନି ପିଲାମାନଙ୍କ ଭବିଷ୍ୟତକୁ ଚିନ୍ତା କରି ଆରମ୍ଭ କରିଛନ୍ତି ଶିକ୍ଷାଦାନ। ଶିକ୍ଷାରୁ ବଞ୍ଚିଥିବା ପରିବାର ଏବେ ଦେଖୁଛି ସୁନେଲି ସ୍ୱପ୍ନ। ନା, ଏବେ ଖେଳୁଥିଲେ ପାଠ ପଢ଼ୁଛେ। ଏବେ ଆମେ ଇଟାବାଟି ପାଖରେ ପାଠ ପଢ଼ୁଥିଲେ, ଓ ଆ ଶିଖିଗଲାନି, ପଣିକିଆ ଶିଖିଗଲାନି। ଆମ ପାଠ ବହୁତ ପଢ଼ିଲା ବେଳକୁ ଖୁସି ହେଉଛି। ନା, ଇଚ୍ଛା ଥିଲା ପାଠ ପଢ଼ିବା ପାଇଁ, କିନ୍ତୁ ତ ସ୍କୁଲ ଆମର ଦୂର। ଏଇ ଭାଟିରେ ସ୍କୁଲ ଖୋଲିଲାଠୁ ଆମ ଛୁଆମାନଙ୍କୁ ଆଣିକି ଟିକେ ଛାଡ଼ିପାରୁଛୁ। ଏଇଠି ପଢ଼ିବ, ପୁଅ ଗୋଟେ ପଢ଼ିକି ଯିବ, ଯାଉ ପଞ୍ଚମ ଷଷ୍ଠ ପର୍ଯ୍ୟନ୍ତ ପଢ଼ୁ, ତାପରେ ସେ ଆପେ ଚାଲି ପାଇଲା ପରେ ସେ ଯାଡ଼କୁ ସିଆଡ଼େ ଯାଇ ପଢ଼ିପାରିବ। କିନ୍ତୁ ହେଲେ ତ ସ୍କୁଲ ତ ନାହିଁ ଏଠି, ଆଉ ଏଇ ସ୍କୁଲ ଖୋଲାର ଏକ ପ୍ରଥମ ଶ୍ରେଣୀ ପଢ଼ିଲାଣି। ସାଲୁ ବାଲୁ ଧୂଳି ଧୂସରରୁ ଆସି ଏମାନେ ଆଜି ମୁଣ୍ଡ କୁଣ୍ଡାଉଛନ୍ତି, ଆଇନାରେ ମୁହଁ ଦେଖୁଛନ୍ତି, ଆଉ ବର୍ଣ୍ଣବୋଧ ସାଥେ ବନ୍ଧୁ ବାନ୍ଧି ସାରିଛନ୍ତି। ପୂର୍ବରୁ ଅଳ୍ପ ବୟସରେ ନିଶାଗ୍ରସ୍ତ ହେଉଥିଲେ ଏହି ଅଞ୍ଚଳର ପିଲା, ଆଉ ଏବେ ଜାତୀୟ ସଙ୍ଗୀତ ଗାନ କରୁଛନ୍ତି। ଏମାନେ ଆଉ ଏଇ ଇଟାଭାଟିରେ ଆବଦ୍ଧ ହୋଇ ରହିବେନି, ସମୃଦ୍ଧ ଭାରତର ବିକାଶ ପଥରେ ବହୁ ଦୂର ପର୍ଯ୍ୟନ୍ତ ଚାଲିବ ଏହି କୁନି କୁନି ପାଦ। ଏମାନେ ପାଠ ପଢ଼ିବେ ଆଉ ଉଜ୍ଜ୍ୱଳ ଭବିଷ୍ୟତ ଗଠନ କରିବେ। ଏସବୁ ସମ୍ଭବ ହୋଇପାରିଛି ବାଲେଶ୍ୱର ରେମୁଣାଞ୍ଚଳର କିଛି ବରିଷ୍ଠ ଓ ଅବସରପ୍ରାପ୍ତ ବ୍ୟକ୍ତିଙ୍କ ଦ୍ୱାରା। ଗ୍ରାମ ପୁନର୍ଗଠନ ଟ୍ରଷ୍ଟର ସମସ୍ତ ବ୍ୟକ୍ତିମାନେ ଏଠି ଏକ ଗାନ୍ଧୀ ଚାଟଶାଳା ଖୋଲି ପିଲାମାନଙ୍କୁ ଦେଉଛନ୍ତି ମୁକ୍ତ ଶିକ୍ଷା। ପାଖାପାଖି 25ରୁ 30 ଜଣ ପିଲା ଏଠି ପାଠ ପଢ଼ୁଥିବା ବେଳେ ତାଙ୍କ ପାଇଁ ୟୁନିଫର୍ମ ଓ ଛୁଟି ସମୟରେ ଦୈନିକ ବିସ୍କୁଟ ଦେଇ ପିଲାଙ୍କୁ ଶିକ୍ଷାଦାନ କରୁଛନ୍ତି। ଅବହେଳିତ ପିଲାଙ୍କ ପାଇଁ ଆଣିଦେଇଛନ୍ତି ପରିବର୍ତ୍ତନର ପଥ। ଇଚ୍ଛା ଥିଲେ ବି ପାଠ ପଢ଼ିଥିଲେ, କିନ୍ତୁ ରାସ୍ତା ଆରପାରୁ ସ୍କୁଲ ଥିଲା, ରାସ୍ତାକୁ ପାର ହେଇ ପୁରା କି ଯିବେ, ଗାଡ଼ି ମଟର ଆସୁଥିଲା। ଯେତେବେଳେ ଏଇଠି ସ୍କୁଲ ଆସିଲା, ଆମ ଆଗରୁ ଆମେ ଏଠି କାମ କରୁଛେ, ଛୁଆମାନେ ବି ଆମ ଆଗରୁ ପାଠ ପଢ଼ିଲେ, ପାଠ ପଢ଼ିଲାରୁ ଛୁଣିକା ଏ ସମସ୍ତେ ଆସିଲେ। ଗୋଟେ ଛୁଆ ଯେତେବେଳେ ଆସିଲା ମାନେ ସମସ୍ତେ ଛୁଆ ଆସିଲେ, ସେ କହିଲେ ତା ଛୁଆ ପାଠ ପଢ଼ିଲା ମାନେ ଆମ ଛୁଆ ବି ପାଠ ପଢ଼ୁ। ମାନେ ଆଗରୁ କେହି ଛୁଆ ପାଠ ପଢ଼ୁନଥିଲେ, ସମସ୍ତେ ଯିଏ ଯେମିତି ବୁଲୁଥିଲେ। ଏଇଠି ଆମେ ଭାଟି କାମ କଲା ପାଖରୁ ସାର୍ମାନେ ସବୁ କହିଲେ କାହିଁକି ତୁମ ଛୁଆମାନେ ଭୁଲିବେ, ଆଉ ଏଇଠି ପାଠ ପଢ଼ନ୍ତି, ତୁମ ଆଖି ଆଗରେ ପାଠ ପଢ଼ି ତୁମେ ଏଇଠି କାମ ବି କରିପାରିବ। ଆମେ ଦେଖିଲେ ବହୁତ ପିଲା ମାନେ ଅବହେଳିତ ଅବସ୍ଥାରେ ବୁଲୁଛନ୍ତି, ଜମା ପାଠର ପ୍ରଶ୍ନ ନାହିଁ, ଏ ପାଖରେ ସ୍କୁଲ ନାହିଁ, ସେମାନେ ଏଇ ଧୂଳି ଦୋଷରେ ବୁଲୁଛନ୍ତି। ଆମର ଗୋଟେ ଗ୍ରାମ୍ୟ ପୁନର୍ଗଠନ ଟ୍ରଷ୍ଟ ଅଛି ରେମୁଣାରେ, ଆମେ ତାଙ୍କ ସହିତ ଯୋଗାଯୋଗ କଲୁ ଯେ ଏମିତି ପିଲାମାନେ ବୁଲୁଛନ୍ତି, ସେ ଗୋଟେ ଟ୍ରଷ୍ଟ ତରଫରୁ ଗୋଟେ ସ୍କୁଲ କରିବା। ତା'ପରେ ପିଲାମାନଙ୍କୁ ଡାକିକି ଗାର୍ଡିଆନମାନଙ୍କୁ ବୁଝେଇକି ଏଠି ବହୁତ କଷ୍ଟ କରିକି ତାଙ୍କୁ ଆଡ଼େ ବସେଇଛେ। ସେମାନେ ପୁରା ଅବହେଳିତ ଧୂଳିଆ ଦୋଷରେ ହୋଇଥିଲେ, ଏବେ ଆମ ଟ୍ରଷ୍ଟ ତରଫରୁ ତାଙ୍କୁ ଡ୍ରେସ୍ ପତ୍ର ଦିଆହେଇଛି। ପ୍ରତ୍ୟେକ ଦିନ ମଧ୍ୟାହ୍ନ ଭୋଜନ ନ ଦିଆହେଲେ ବି ଆମ ଟ୍ରଷ୍ଟର ଯିଏ ସଭାପତି ଅଛନ୍ତି, ସେ ଜଣେ ରିଟାୟାର୍ଡ଼ ବ୍ୟାଙ୍କ ମ୍ୟାନେଜର, ସିଏ ତାଙ୍କର ଦିଅନ୍ତି ଖାଇବା, ପ୍ରତ୍ୟେକ ଦିନ ପିଲାଙ୍କୁ ଆଣି ଖାଇବା ଦେଉଛନ୍ତି। ଆଉ ଜଣେ ଡକ୍ଟର ଅଛନ୍ତି, ସର୍ଜରୀ ଡକ୍ଟର ଦେବଦତ୍ତ ରଣା, ସିଏ ତାଙ୍କ ପିଲା ଆମର ସାର୍ଙ୍କର ଦରମା ଦେଉଛନ୍ତି। ଆମ ଟ୍ରଷ୍ଟ ତରଫରୁ ଆମକୁ ପଇସା ଦେଉଛୁ। ସରକାରଙ୍କ ଲିଷ୍ଟରେ ଏ ସ୍କୁଲ ନାହିଁ, ତଥାପି ଚାଲିଛି ଏଠି ପାଠଶାଳା। ଏଠି ମିଳୁନାହିଁ ପିଲାଙ୍କୁ ମଧ୍ୟାହ୍ନ ଭୋଜନ, ତଥାପି ଟିଫିନରେ ପୁରି ଯାଉଛି ଛାତ୍ରଛାତ୍ରୀଙ୍କ ପେଟ। ଇଟାଭାଟିର ତାତିରୁ ଚାଟଶାଳୀର ଶୀତଳତା ଯିଏ ଛୁଇଁଛି ସିଏ ହେଉଛି ପ୍ରକୃତ ଗୁରୁ। ବାଲେଶ୍ୱର କ୍ୟାମେରା ପର୍ସନ ଜ୍ଞାନରଞ୍ଜନଙ୍କ ସହ ଅଭିଜିତ ଦାସ, ଅର୍ଗସ ନ୍ୟୁଜ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।